ମାଛ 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 ଖାର ପାଣିଆ ଭଜା ଖାଇଲେ ମଜା ଥରେ ଖାଇଲା ଥରକୁ ଖୋଜା ଗରମ ଭାତକୁ ବଢିଆ ମଜା ସୋରିଷ ତେଲରେ ଭଜା ଟିକେ ଦବ ରାଗ ନାଗିବ ବଢିଆ ବାଗ ଖାଲି ଆମ୍ବିଳ କରିବ ଝୋଳ ଗରମ ଭାତକୁ ବଢିଆ ମେଳ କିଏ ନବ ବାବୁ ଆସ ଚଞ୍ଚଳ ମାଛ ଚଟକା ମନ ଅଟକା ଟିକେ ଦବ ଟମାଟୋ ଖଟା ମସଲା ହବ ବଟା ସାଇ ପଡିଶାରେ ପଡିବ ହଟା ଶେଷକୁ ହାଣ୍ଡି ଚାଟିଆ କାଥରେ ହବ ଚଟା ପକେଇବ ଠାକେରା ପିଲେ ମାରିବେ ଟାକେରା କୁଆଡେ ମାଛ ଗଲା ଇଆଡ଼ ଅଣ ପଛରେ ପଡିବ ଡାକେରା ଟିକେ ଦେଇଥିବ ତେନ୍ତୁଳି ମଣ୍ଡ ଚାଲିଥିବ ଖଣ୍ଡକୁ ଖଣ୍ଡ ବୁଲିବ ଘିରି ଘିରି ଚଉଦ ବ୍ରହ୍ମାଣ୍ଡ।